ତୃତୀୟ ଲକଡାଉନ ପର୍ଯ୍ୟାୟକ୍ରମେ ଜାରି ହୋଇଛି, ଆରି ଭିତରେ କିଛିଟା ମଧ୍ୟ କୋହଳ ହୋଇଛି। ସେ କୋହଳ ସମୟରେ ଗୋଟିଏ ଦିନରେ 300 କୋଟିର ମଦ ପିଇ ଦେଇଛନ୍ତି। ଗତକାଲି ସରକାର ମଦ ଦୋକାନଗୁଡ଼ିକୁ ଖୋଲିବାକୁ ଅନୁମତି ଦେଇଥିଲେ। ଏନେଇ ଲକ୍ଷ୍ନୌ ସହରରେ ଲୋକମାନେ ସକାଳେ 7ଟାରୁ ହାତରେ ବ୍ୟାଗ୍ ଧରି ମଦ ଦୋକାନ ସାମ୍ନାରେ ଲମ୍ବା ଲାଇନ୍ କରି ଛିଡ଼ା ହୋଇଥିଲେ। ଦୋକାନୀମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ଦୋକାନର ସଟର ଖୋଲିବା ମାତ୍ରେ ଲୋକମାନେ ମଦ କିଣିବାକୁ ଗହଳି କରିଥିଲେ। ଲକ୍ଷ୍ନୌରେ ଆଲିଗଡ଼ ମହାନଗର, ହାସ୍ଗଞ୍ଜ, ହଜରତଗଞ୍ଜ, ଠାକୁରଗଞ୍ଜ, କେସିଆବାଗ, ଆଲାମବାଗ, ସୁଶାନ୍ତ ଗଲ୍ଫ ସିଟି, ପିଜି, କାକୋରି, ମୋହନଲାଲଗଞ୍ଜ, କୋଟିନଗର ଏବଂ ଅନ୍ୟାନ୍ୟ ସ୍ଥାନରେ ସକାଳୁ ମଦ କିଣିବା ପାଇଁ ଲୋକମାନେ ଲମ୍ବା ଲାଇନ୍ କରି ଛିଡ଼ା ହୋଇଯାଇଥିଲେ। କରୋନା ଭାଇରସ୍ ଯୋଗୁଁ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପୁଲିସ ମଧ୍ୟ ନାକେଦମ ହୋଇପଡ଼ିଥିଲା। କେହି କେହି ଏହି ନିୟମକୁ ପାଳନ କରୁଥିଲା ବେଳେ ଅନ୍ୟ କେତେଜଣ ଏହାକୁ ପାଳନ ମଧ୍ୟ କରୁନଥିଲେ। ଏନେଇ ବହୁତ ଜାଗାରେ ମଧ୍ୟ ପୁଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ମଦ ବ୍ୟବସାୟୀଙ୍କ କହିବା ଅନୁଯାୟୀ ୟୁପିରେ ସୋମବାର ଦିନ 300 କୋଟିରୁ ଅଧିକ ମଦ ବିକ୍ରି ହୋଇଛି। କେବଳ ଲକ୍ଷ୍ନୌରେ ହିଁ 6 କୋଟିରୁ ଅଧିକ ମୂଲ୍ୟର ମଦ ବିକ୍ରି କରାଯାଇଛି। ୟୁପି ଲିକର ସେଲ୍ଟର ୱେଲଫେୟାର ଆସୋସିଏସନର ସାଧାରଣ ସମ୍ପାଦକ କହ୍ନେୟାଲାଲ ମୌର୍ଯ୍ୟଙ୍କ କହିବା ଅନୁଯାୟୀ ସୋମବାର ଦିନ ଗୌତମ ବୁଦ୍ଧ ନଗର, ମୁଜାଫରନଗର, ଗାଜିଆବାଦ, ମୁରାବାଦ, ବାରଣାସୀ, ଗୋରଖପୁର, ଆଜମଗଡ଼, ପ୍ରୟାଗରାଜ ଭଳି 5ଟି ଜିଲ୍ଲାରେ 5 କୋଟିରୁ ଅଧିକ ଟଙ୍କାର ମଦ ବିକ୍ରି କରାଯାଇଛି। 43 ଦିନ ପରେ ମଦ ଦୋକାନଗୁଡ଼ିକ ଖୋଲିବା ପରେ ଲୋକମାନେ ଅଧିକ ପରିମାଣରେ ମଦ କିଣିଥିଲେ, ଫଳରେ ଅଧିକାଂଶ ଦୋକାନରେ ମଦ ସରିଯାଇଥିଲା। ସନ୍ଧ୍ୟା 7ଟା ପୂର୍ବରୁ ମଦ ଦୋକାନଗୁଡ଼ିକ ବନ୍ଦ ହୋଇଯାଇଥିଲା। ଏହାପରେ ଏକ୍ସାଇଜ୍ ବିଭାଗ ସୀମା ନିର୍ଦ୍ଧାରଣ କରିଥିବାର ଜଣାପଡ଼ିଛି। ଜଣେ ବ୍ୟକ୍ତି ଗୋଟିଏ ଦିନରେ 750 ମିଲିଲିଟର ମଦ ବୋତଲ ଦିଆଯିବ, 2ଟି ବୋତଲ ବିୟର୍ କିମ୍ବା 3ଟି କ୍ୟାନ୍ ବିୟର୍ ନେଇପାରିବେ। ତ ଲକ୍ଷ୍ନୌରେ ମଦ ଦୋକାନ ଖୋଲିବା ପରେ ଏହିଭଳି ସ୍ଥିତି ଥିଲା, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ମଦ ଦୋକାନ ଖୋଲି ନାହିଁ ବର୍ତ୍ତମାନ ସୁଦ୍ଧା ନ୍ୟୁଜ୍ ଆସିଛି। କାରଣ ଓଡ଼ିଶାରେ ହୁ ହୁ ହେଇ କରୋନା ବଢ଼ି ଚାଲିଛି, ସେଥିପାଇଁ ସରକାର କହିଥିଲେ ମଝିରେ ଖୋଲିବେ ବୋଲି, କିନ୍ତୁ ବର୍ତ୍ତମାନ ସେଇଟା ସ୍ଥଗିତ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ନ୍ୟୁଜ୍ ଆସିନି କେବେ ଖୋଲାଯିବ ବୋଲି। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିଥିବେ। ରହୁଛି, ନମସ୍କାର।